ବନ୍ଧୁମାନେ, ଆପଣ ଯଦି କେବେ ଫ୍ରି ହୁଅନ୍ତି, ତେବେ ନିରଳାରେ ବସି ଗୋଟିଏ କଥା ନିଶ୍ଚୟ ଭାବିବେ, ମୁଁ ପୂର୍ବ 24 ଘଣ୍ଟା ସମୟକୁ କିପରି ଉପଯୋଗ କରିଛି। କେତେକ ସମୟ ଭଲ କାର୍ଯ୍ୟ ପାଇଁ ଉପଯୋଗ କରିଛି ଏବଂ କେତେକ ସମୟ ଖରାପ କାର୍ଯ୍ୟ ପାଇଁ ଉପଯୋଗ କରିଛି। ସେଥିମଧ୍ୟରୁ ଯଦି ଆପଣ ଖରାପ କାର୍ଯ୍ୟ ଅପେକ୍ଷା ଭଲ କାର୍ଯ୍ୟରେ ଅଧିକ ସମୟ ଦେଇଛନ୍ତି, ତେବେ ଭାବନ୍ତୁ ଯେ ମୁଁ ସଠିକ୍ ମାର୍ଗରେ ଚାଲୁଛି ଏବଂ ଆପଣ ଯଦି ଖରାପ କାର୍ଯ୍ୟରେ ଅଧିକ ସମୟ ଦେଇଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ ଯେ ମୁଁ ଖରାପ ମାର୍ଗରେ ଚାଲୁଛି। ତେଣୁ ଆପଣଙ୍କୁ ଖରାପ ମାର୍ଗରୁ ଭଲ ମାର୍ଗରେ ଚାଲିବାକୁ ପଡ଼ିବ। ଆପଣଙ୍କ ପାଖରେ ଏବେ ବି ସମୟ ଅଛି। ଅଯଥାରେ ସମୟକୁ ନଷ୍ଟ କରିବା ବନ୍ଦ କରିଦିଅନ୍ତୁ। ଆପଣ ସମୟକୁ ଉଚିତ ଭାବରେ ସଦୁପଯୋଗ କରନ୍ତୁ, ଯାହାଦ୍ୱାରା ସମୟ ବି ଦିନେ ନା ଦିନେ ଆପଣଙ୍କୁ ମନେ ରଖିବ। ନଚେତ୍ ଦିନ ଆସିବ, ସମୟ ଆପଣଙ୍କୁ ଓଲଟା ଉପଯୋଗ କରିବ ଏବଂ ପ୍ରକୃତ ସମୟର ମୂଲ୍ୟବୋଧ ଆପଣଙ୍କୁ ଦେଖାଇଦେବ। ତେଣୁ କଥାରେ ଅଛି, ସମୟ ହେଉଛି ମୂଲ୍ୟବାନ। ତାକୁ ଯଦି ସଠିକ୍ ଭାବରେ ଉପଯୋଗ ଏବଂ ଆୟତ୍ତ କରିବାକୁ ଶିଖିଗଲେ, ତେବେ ଆପଣଙ୍କୁ କେହି ବି ସଫଳ ହେବାରେ ଅଟକାଇ ପାରିବେନି।